ଓଡ଼ିଆ ବରାଇ ଗାଁର ରଶ୍ମି ମଲ୍ଲିକ। ଘର କହିଲେ ଜରିପାଲ ପକା ହୋଇଥିବା ଏହି ଛାଟି ମାଟିର ଘର, ନା ଅଛି କବାଟ ନା ଅଛି ଝରକା। ଏହି ଘରେ ବୃଦ୍ଧା ଶାଶୁ ଓ ପିଲାଙ୍କ ସହ ରହୁଛନ୍ତି ରଶ୍ମି। ସେହିପରି ମାହାଙ୍ଗା ଗ୍ରାମର ପ୍ରଭାକର ମଲ୍ଲିକ, ଦିନ ମଜୁରିଆ ଭାବେ କାମ କରୁଥିବା ପ୍ରଭାକରଙ୍କ ଚାରି ଝିଅ ଗୋଟିଏ ପୁଅ ଓ 80 ବର୍ଷର ବୃଦ୍ଧା ମାଆଙ୍କୁ ନେଇ ରୁହନ୍ତି ଏହି ଚାଳ ଛପର ଘରେ। ଆବାସ ତାଲିକାରେ ଏମାନଙ୍କର ନାଁ ଅଛି, ଅଥଚ କାର୍ଯ୍ୟାଦେଶ ବେଳକୁ ନା ନାହିଁ। ଫଳରେ ଭାଗ୍ୟକୁ ଆଦରି ସେ ଏଠି ପଡ଼ି ରହିଛନ୍ତି। ମୁଁ ଘରେ ଆସିଥିଲା, ମୁଁ ଲିଷ୍ଟରେ ଦେଖିଥିଲି, ମୁଁ ଦେଖିଲା ବେଳେ ମୋ ନାଁ କିଏ କାଟି ଦେଇଛନ୍ତି। ମୁଁ ଜାଣିନି ମୁଁ କେମିତି ଅବସ୍ଥାରେ ରହିଛି, ମୋ ଘର ନାହିଁ, ଏଇ ଚାଳ ଘରେ ମୁଁ ରହୁଛି। ଘରେ କବାଟ ନାହିଁ କି ଝରକା ନାହିଁ ନା କିଛି ନାହିଁ, ମୁଁ ପରଦା ଟାଙ୍ଗି ସେମିତି ରହୁଛି, ପାଲ ଟାଙ୍ଗିକି ଏଇଠି କହିଦେଲେ ନା ଅଛି, ହଁ ମିଳିବ ମିଳିବ ବୋଲି ଏଇ କଥା କହୁଛିନି, ଆଉ ଦେଖିଲା ମିଳିନି। ଆମ ଗାଁରେ ବି ଯାହାର ଘର ଅଛି ସେ ବି ଇନ୍ଦିରାବାସ ପାଇଛିନି, ଘର ଗଭର୍ଣ୍ଣମେଣ୍ଟ ଚାକିରିଆ ବି ଅଛନ୍ତି। ତା'ପରେ ଆମେ ତ ମୂଲ ଲାଗିଲେ ଇଏ କରିବା କଥା, ଆମେ ବି ବହୁତ ଚେଷ୍ଟା କରିଥିଲୁ, ଯାଇଥିଲୁ ବିଡ଼ିଓ କତିକି ଥରେ, ବିଡ଼ିଓ ବି ଭେଟ ହେଲେନି। ଆଉ ତାଙ୍କର ଇଏ ବି ଦେଇ ଆସିଥିଲୁ, ଦରଖାସ୍ତ ଗୋଟେ ଦେଇ ଆସିଥିଲୁ, ବିଡ଼ିଓ ବାକ୍ସରେ ପକେଇକି ଆସିଥିଲୁ, କହିଥିଲେ କହିବେ ବୋଲି, ଆଉ ବି କିଛି କହିଲେନି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର 18 ପଞ୍ଚାୟତରେ ଆବାସ କେଳେଙ୍କାରୀର ଅଭିଯୋଗ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଏହି ଆବାସ ଯୋଜନାରେ କଳାବୁଦା ପଞ୍ଚାୟତରେ ଅଯୋଗ୍ୟ ମାଳମାଳ ବ୍ୟକ୍ତିମାନେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ଡିହସାହି ଗ୍ରାମର ସସ୍ମିତା ଦାସ, ଝରଣା ଦାସ ଓ ଚନ୍ଦ୍ରକାନ୍ତ ଦାସ ଭଳି ବହୁ ଯୋଗ୍ୟ ହିତାଧିକାରୀ ଆବାସରୁ ବଞ୍ଚିତ। ଏହି କେଳେଙ୍କାରୀକୁ ନେଇ ଅଗଷ୍ଟ 15ରେ ରଞ୍ଜ ଦାସ ନାମକ ଯୁବକ ଅନଶନରେ ବସିଥିବା ବେଳେ ବ୍ଲକ ପ୍ରଶାସନ ଓ ବିଧାୟକଙ୍କ ପ୍ରତିନିଧି ଉପସ୍ଥିତ ଥିଲେ ମଧ୍ୟ ଅନଶନକାରୀ ପାଖକୁ ଆସିନଥିଲେ। ପରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜାଙ୍କ ହସ୍ତକ୍ଷେପ ପରେ ଅନଶନରୁ ଓହରି ଯାଇଥିଲେ। ଏଠାରେ ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ବ୍ଲକ ପ୍ରଶାସନ ରହି ଏଭଳି କାର୍ଯ୍ୟ କରିଛନ୍ତି? ତାଲିକାରେ ତ 3-1 ଘର ଅଛି, ଆଉ ସାଜେଇ ସାର ଆସିଥିଲେ ଇନକ୍ୱାରି କରିବାକୁ, ପଚାରିଲେ କହିଲେ ତମେ ସ୍ୱାଇଁ ସାର, ଆଉ ପଚାରିଲେ ତମେ ଏଇ ଘରେ ରହୁଛ, ମାମାଙ୍କ କହିଲେ ଆଜ୍ଞା ଆମେ ଏଇ ଘରେ ରହୁଛୁ, ନା 25,000 ଟଙ୍କା ଦେବ ଯଦି ତାହେଲେ ଘର ହବ ଆଉ, ଆମକୁ ଆମେ ତ ଗରିବ ଲୋକ, ପଇସା କେଉଁଠୁ ଆଣିବୁ 25,000 ଟଙ୍କା, ସେଥିପାଇଁ କାଟିଛନ୍ତି ଆଉ। ଆମର ଆମ ପଞ୍ଚାୟତ କଳାବୁଦା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସରେ କିଛି ଅନିୟମିତତା ହେଇଛି, ସେଥିପାଇଁ ମୁଁ ବାଧ୍ୟ ହୋଇ ଏ ରାସ୍ତାକୁ ଗରିବ ବାସହୀନଙ୍କ ପାଇଁ ଆବାସ ଯୋଜନା ହୋଇଥିବା ବେଳେ ଏହି ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ, ଫଳରେ ବାଟବଣା ହେଉଛି ଆବାସ। ପାଟକୁରାରୁ ଧୀରେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।